ପବିତ୍ର ରଥଯାତ୍ରା ଦୀର୍ଘ ଛଅଶହ ବର୍ଷ ପରେ ଘଟୁଛି ମହାସଂଯୋଗ ବିଜୁଳି ପରି ଚମକି ଉଠିବ ଏହି ସାତଟି ରାଶିର ଭାଗ୍ୟ ବନ୍ଧୁଗଣ ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଏବଂ ପବିତ୍ର ରଥଯାତ୍ରା ଏହି ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ବଳଭଦ୍ର ଏବଂ ମାତା ସୁଭଦ୍ରା ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ ରଥ ଉପରକୁ ଆସିଥାନ୍ତି ଯେତେବେଳେ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି

মহাপ্রভু শ্রী জগন্নাথ এই সাতটি রাশি মানুষ আশীর্বাদ করা যাচ্ছি যা ফল এই ব্যক্তি মান ভাগ্য এই পবিত্র রথযাত্রা পরঠার সুনা ভমকি উঠি তেমন আস্তু জাণ ভাগ্যশা রাশি মান ভাগ্যের কণ সবু ঘটা যাচ্ছি তেমনি ভিডিওটি আরম্ভ করা পূর্ণ আপনার অনুরোধ এই ভিডিও কু গোটে লাইক করে দিও এবং যদি এপর্যন্ত এই চ্যানেল সবসক্রাইব করে নাহলে বর্তমানে হি সবসক্রাইব করে নি ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ଆପଣଙ୍କ ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ବହୁତ ଭଲ ରହିବ ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ ଆପଣଙ୍କର ଧନ ସମ୍ପତ୍ତି ଭରପୁର ରହିବ ଘର ପରିବାରରେ ସମସ୍ତେ ହସ ଖୁସିରେ ରହିବେ ନମ୍ବର ଟୁ ବେଶୀ ଭାବୁକ ହୁଅନ୍ତୁ ନାହିଁ ଏହାଦ୍ୱାରା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ ଏବଂ ଆପଣ ଏଥିପାଇଁ ଦୁଃଖୀ ହୋଇପାରନ୍ତି ନମ୍ବର ଥ୍ରୀ ବେପାର ବାଣିଜ୍ୟରେ ଭଲ ଲାଭ ମିଳିବ କାରବାର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବ କୌଣସି ଜିନିଷର ଅଭାବ ରହିବ ନାହିଁ ଆୟରେ ବୃଦ୍ଧି ହେବ ପୁରୁଣା ବୁଡ଼ି ଯାଇଥିବା ଟଙ୍କା ପଇସା ଫେରିଆସିବାର ସମ୍ଭାବନା ରହିଛି ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ ନମ୍ବର ଫୋର ଯଦି ଭଲ ଜୀବନ ସାଥୀର ସନ୍ଧାନରେ ଅଛନ୍ତି ତେବେ ତାହା ଆପଣଙ୍କର ପୂରା ହେବ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀ ମିଳିବ ପ୍ରେମ ସମ୍ପର୍କ ମଧୁର ରହିବ ଯଦି ଆପଣ ବିବାହିତ ତେବେ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ ନମ୍ବର ଫାଇଭ୍ ଏବେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି ତେଣୁ ଟିକେ ଏଥିପ୍ରତି ଧ୍ୟାନ ରଖିବା ଦରକାର ନମ୍ବର ସିକ୍ସ ଆପଣଙ୍କର ସବୁଦିନ ହସ ଖୁସିରେ ବିତିବ କୌଣସି ବି ସମସ୍ୟା ରହିବ ନାହିଁ ଆପଣ କାହା କଥାରେ ମୁଣ୍ଡ ନ ପୁରାଇବା ଭଲ ନଚେତ୍ ଅଯଥା ଏହା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ ତେବେ ଏହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ଧନୁ ରାଶି ବୃଷ ରାଶି ତୁଳାରାଶି କନ୍ୟାରାଶି ସିଂହ ରାଶି ବିଛା ରାଶି ଏବଂ ମେଷ ରାଶି ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଧନ୍ୟବାଦ